ଦଳର ଯୋଉ ନିୟମ ଅଛି କି ଯୋଉ ଅଞ୍ଚଳର ଯିଏ ବିଧାୟକ ସେଇ ହିସାବରେ ସେ ବ୍ଲକ ଚାଲିବ। ବିଜେଡିର ଅନ୍ଦର ମହଲରୁ ଅଘୋଷିତ ଫତୱା, ବିଜେଡି ବିଧାୟକଙ୍କ ଅଙ୍ଗୁଳି ନିର୍ଦ୍ଦେଶରେ ଚାଲିବ ବ୍ଲକ। ଯୋଉ ଅଞ୍ଚଳର ଯିଏ ବିଧାୟକ ସେଇ ହିସାବରେ ସେ ବ୍ଲକ ଚାଲିବ। ବିଧାୟକଙ୍କ ପ୍ରତିନିଧିଙ୍କ ନିର୍ଦ୍ଦେଶରେ ଚାଲିବ ବ୍ଲକ, ଆଉ ବିଜେଡି ପର୍ଯ୍ୟବେକ୍ଷକଙ୍କ କଥାକୁ ମାନିବ ବ୍ଲକ। ଅଫିସର କେବଳ ସାଜିବେ ବିଜେଡିର ଏଜେଣ୍ଡାର କ୍ରିୟାନ୍ୱୟନକାରୀ। ଏ ହେଉଛି ବିଜୁ ଜନତା ଦଳର ନିୟମ। ଏପରି ସାଂଘାତିକ ବୟାନ ଦେଇ ରାଜ୍ୟରେ ଚାଲିଥିବା ଅଫିସର ରାଜ ସହ ବିଜେଡିର ଦବଙ୍ଗିରି ରାଜନୀତିର ଗୁମର ଖୋଲି ଦେଇଛନ୍ତି ଖୋଦ୍ ବିଜେଡି ପାୱାର କରିଡରର ହେଭିୱେଟ୍ ନେତା ତଥା କେନ୍ଦ୍ରାପଡ଼ା ବିଜେଡି ପର୍ଯ୍ୟବେକ୍ଷକ ଦେବାଶିଷ ଓରଫ ଋଷି ସାମନ୍ତରାୟ। ମୁଁ କହିଲି ସିଧାସଳଖ, ମୁଁ ଦେବାଶିଷ ସାମନ୍ତରାୟ, ଆମ ଦଳର ଯୋଉ ନିୟମ ଅଛି କି ଯୋଉ ଅଞ୍ଚଳର ଯିଏ ବିଧାୟକ ସେଇ ହିସାବରେ ସେ ବ୍ଲକ ଚାଲିବ। ଋଷି ସାମନ୍ତରାୟଙ୍କ ଏହି କେହି ପଦ କଥା ରାଜ୍ୟ ଶାସନର ପୋଲ ଖୋଲିଦେଇଛି। କେବଳ ଯେ ବ୍ଲକ ଅଧିକାରୀ ବିଜେଡିର ରିମୋଟ୍ରେ ନାଚିବେ ନାହିଁ, ବରଂ ଜିଲ୍ଲାପାଳ ମଧ୍ୟ ଦଳର ଏଜେଣ୍ଡାକାରୀ ସାଜିବେ, ଆଉ ଗ୍ରାଉଣ୍ଡ ଜିରୋରେ ବିଜେଡିର ଉତ୍ପାତିଆ ନେତାଙ୍କୁ ସୁରକ୍ଷା ଦେବେ ଖୋଦ୍ ଥାନା ବାବୁ। ଏଥିପାଇଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଯାଉଛି, ଆଉ ଏ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଉନାହାନ୍ତି, ବରଂ ଦେଉଛନ୍ତି ଖୋଦ୍ ରାଜ୍ୟ ବିଜେଡିର ସଂଗଠନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ବବିଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲାପାଳମାନେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଭାବେ କାମ କରୁଥିବାର ଯେଉଁ ଅଭିଯୋଗ ବିରୋଧୀ ଆଣୁଥିଲେ ଏଥିରେ ସିଧାସିଧା ମୋହର ଲଗାଇଛନ୍ତି ଦେବାଶିଷ ସାମନ୍ତରାୟ। ଗଣତନ୍ତ୍ରରେ ଦଳର ସରକାର, ମାତ୍ର ସରକାର ଓ ଦଳ ଦୁଇଟି ଭିନ୍ନ ଭିନ୍ନ ଅନୁଷ୍ଠାନ। ଏଠି ବିଜେଡି ସରକାର ନୁହେଁ, ବରଂ ବିଜେଡି ଦଳର ନିର୍ଦ୍ଦେଶରେ ପ୍ରଶାସନ ଚାଲିଛି। ଶୁଣନ୍ତୁ ଭାତହାଣ୍ଡିରୁ ଗୋଟିଏ ଭାତ ଦେଖିବା ଭଳି କେନ୍ଦ୍ରାପଡ଼ା କଲେକ୍ଟରଙ୍କୁ କ'ଣ ନିର୍ଦ୍ଦେଶ ଯାଇଛି, ଏକଥା କହୁଛନ୍ତି ଦେବାଶିଷ ସାମନ୍ତରାୟ। କଲେକ୍ଟରଙ୍କୁ ଫୋନ୍ କଲି, ବିଡିଓଙ୍କୁ ଫୋନ୍ କଲି, ବିଡିଓ ନୂଆ ଚାର୍ଜରେ ଯିଏ ଥିଲେ ଫୋନ୍ କଲି। ମୁଁ କହିଲି ମୋର ସିଧାସଳଖ ନବୀନ ବାବୁଙ୍କ ପାଖରୁ ନିର୍ଦ୍ଦେଶ ଅଛି କି ଯେଝା ନିର୍ବାଚନ ମଣ୍ଡଳୀରେ ଯିଏ ବିଧାୟକ ଅଛନ୍ତି ତାଙ୍କ କଥା ରଖାଯିବ, ଏବଂ ଆମର କାର୍ଯ୍ୟକାରୀ ଆମର ଯିଏ ଅର୍ଗାନାଇଜିଂ ସେକ୍ରେଟାରୀ ଅଛନ୍ତି ପ୍ରଣବପ୍ରକାଶ ଦାସ ଦବି ତାଙ୍କ ଘରୁ ସଞ୍ଜୟ ବାବୁଙ୍କ ଉପସ୍ଥିତିରେ କେନ୍ଦ୍ରାପଡ଼ା କଲେକ୍ଟରଙ୍କୁ କୁହାଯାଇଛି କି ପାଟକୁର ନିର୍ବାଚନ ମଣ୍ଡଳୀରେ ଯାହା ସଞ୍ଜୟ ବର୍ମାଳ କହିବେ ଏବଂ ଦେବାଶିଷ ସାମନ୍ତରାୟ କହିବେ ସେଟା ହେବ। ଜିଲ୍ଲାରେ ଜିଲ୍ଲାପାଳ ବିଜେଡିର ସଭାପତି ଆଉ ଏସ୍ପି ହେଉଛନ୍ତି ସାଧାରଣ ସମ୍ପାଦକ। ଏଭଳି ଅଭିଯୋଗ ସବୁବେଳେ ବିରୋଧୀମାନେ ଆଣୁଥିବା ବେଳେ ଏଥିରେ ସିଧାସିଧା ମୋହର ଲଗାଇଛନ୍ତି ଦେବାଶିଷ, ଆଉ ଲୋକଙ୍କୁ ସେବା ପାଇଁ ଶପଥ ନେଇଥିବା ସରକାରୀ ବାବୁ କେମିତି ହାତ କାଟି ବିଜେଡି ସେବାରେ କାମ କରୁଛନ୍ତି ତାର ଗୁମର ମଧ୍ୟ ଖୋଲିଛନ୍ତି ଦେବାଶିଷ। ସେପଟେ ବିଜୁ ଜନତା ଦଳର କୁଜି ନେତାଙ୍କୁ ବ୍ଲକରେ କାମ ଦେବା ସହ କେମିତି ତାଙ୍କର ବିଲ୍ ତୁରନ୍ତ ପାସ୍ ହେବ ତାକୁ ଦୃଷ୍ଟି ଦେବା ପାଇଁ ବିଜେଡିର ପର୍ଯ୍ୟବେକ୍ଷକଙ୍କୁ ଅନୁରୋଧ କରୁଛନ୍ତି ଦଳର ନେତା। ଆମେ ଯୋଉ ବିଗତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଯାଉଛେ ସାମାଜିକ ସ୍ତରରେ, ମୋର ଛୋଟ ଭାଇ ଟିଏ ଯିଏ ଖଣ୍ଡେ କାମ କରିଛି ସେ ଯଦି ପଇସା ନ ପାଇବ ସେ କ'ଣ ରାଜନୈତିକ କର୍ମୀଙ୍କ ସାଙ୍ଗରେ ଦୌଡ଼ିବ? ଦୌଡ଼ିବନି, ତେଣୁ ତାକୁ ଶାନ୍ତ କରାଯାଉ, ତାର କାର୍ଯ୍ୟ ସେ ଯୋଉଠି କରିଛି ତାକୁ ସମାଧାନ କରିଦେବେ। ବିଜେଡିରେ ଚାଲିଛି ଗୁଆଦିଆ ପର୍ବ, ବନ୍ଧୁ ବାନ୍ଧବ ଯୋଡ଼ି ରାଜନୀତି କରୁଛନ୍ତି ଦଳର ନେତା, ଆଉ ଖୋଲାଖୋଲି ଚଳାଉଛନ୍ତି ଲୁଟ୍ର ସାମ୍ରାଜ୍ୟ। ଆଉ କେମିତି ନିଜର ମଉସା ପୁଅ ଭାଇଙ୍କୁ ପର୍ଯ୍ୟବେକ୍ଷକ ଭାବେ ପାଇ ନିଜେ ବେଶ କୁତ୍କୁତ୍ ହେଉଛନ୍ତି ପାଟକୁରା ବିଜେଡିର ପୁଅ ସରକାର ଚଳାଇଥିବା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପୁଅ ସଞ୍ଜୟ ଅଗ୍ରୱାଲ। ଆଉ ସଞ୍ଜୟ ଅଗ୍ରୱାଲଙ୍କ ଏହି କେହି ପଦ କଥା ବିଜେଡିରେ ଆଭ୍ୟନ୍ତରୀଣ ରାଜନୀତିର ଗୁମର ପେଡ଼ି ଖୋଲିଦେଇଛି। ମୋର ଶକ୍ତି ଏଥିପାଇଁ ବଢ଼ିଯାଇଛି, ଏଠି ମୋ ବଡ଼ ଭାଇ ଅଛନ୍ତି ଆଜ୍ଞା, ମୋଠୁ ଗୁରୁ ଆଜ୍ଞା, ମୁଁ ଯଦି ପଦେ କହିବି ମୋ ଭାଇ 10 ପଦ କହିବେ। ଋଷି ଭାଇ ଯେଉଁଦିନ ଆମର ଇଏ ଜିଲ୍ଲାର ଯେଉଁଦିନ ଅବଜର୍ଭର ହେଲେ ସବୁଚାଇଁ ବେଶୀ ଯଦି ଖୁସି ହେଇଥିବ କିଏ ସେ ସଞ୍ଜୟ ଅଗ୍ରୱାଲ ଆଜ୍ଞା। ମୁଁ ସାଙ୍ଗେ ସାଙ୍ଗେ ମୋ ମାଆକୁ କହିଲି, ମୁଁ କହିଲି ମାଆ ଋଷି ଭାଇ ଏବେ ଆମର ଅବଜର୍ଭର ହେଇଗଲେ, ଆମର ଏବେ ଯାହା ବି ଦୁଃଖ ଦୁର୍ଦ୍ଦଶା ଅଛି, ଆମ ନିର୍ବାଚନ ମଣ୍ଡଳୀ ଯାହା ସମସ୍ୟା ଅନ୍ୟ ନେତାମାନେ ଉପୁଜାଉଛନ୍ତି ଆଗକୁ ସେ କଥା ହେବନି, ମା ମଧ୍ୟ ଜାଣିଛନ୍ତି। ତଥାପି ମୋତେ କହିଲେ ତୋ ଋଷି ଭାଇ ଉପରେ କ'ଣ ଏତେ କନଫିଡେନ୍ସ ଅଛି? ମୁଁ କହିଲି ମୋ ମା ଜାଣିଛି, ମୁଁ
ମା ସେ ବାଘ ଛୁଆ ମା ସେ ନିତ୍ୟାନ୍ତ ମୋ ସାଙ୍ଗର ପୁଅ ସେ ବାଘ ଛୁଆ ଆଜ୍ଞା ବାଘ ସେ ଏଠି ପ୍ରଶ୍ନ ଉଠୁଛି ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉଥିବା କଥା ସବୁବେଳେ ସରକାର ବାହସ୍ଫୋଟ ମାରୁଥିବା ବେଳେ ଗ୍ରାଉଣ୍ଡରେ କିନ୍ତୁ ବିଜେଡିର ବିଧାୟକମାନେ ସାଜିଛନ୍ତି ହର୍ତ୍ତାକର୍ତ୍ତା ଆଉ ଆଇଆଇସିଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ତାଙ୍କୁ ଦେଉଛନ୍ତି ସୁରକ୍ଷା ଆଉ ଚୁଲିକି ଯାଇଛି ବିଧି ବ୍ୟବସ୍ଥା ଖୋଲି ଯାଇଛି ଅଫିସର ରାଜର ଗୁମର ବ୍ୟୁରୋ ରିପୋର୍ଟ ଆର୍ଗସ୍ ନ୍ୟୁଜ୍